ଆଠଗଡ ଥାନା ବଡ଼ ଭୂଇ ପଞ୍ଚାୟତର ଦୁଇ ସାହି ମଧ୍ୟରେ ଗୋଷ୍ଠୀ କନ୍ଦଳ ବୋମା ମାଡ଼ ସହିତ ଢେଲା ମାଡ଼ ଭଙ୍ଗାରୁଜା ଚାରି ଜଣ ଗୁରୁତର ହୋଇଥିବା ବେଳେ ଦଶ ଜଣ ଆହତ ହୋଇଛନ୍ତି। ଗୁରୁତରମାନଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗତକାଲି ବିଳମ୍ବିତ ରାତିରେ ଏହି ଅଘଟଣ ଘଟିଛି। ଚାରି ଜଣ ଗୁରୁତର ହୋଇଛନ୍ତି, ଲକ୍ଷ୍ମୀଧର ଜେନା, ଜିତେନ୍ଦ୍ର ଜେନା, ଜଳଧର ଜେନା ଏବଂ ପୁଷ୍ପଲତା ଜେନା। ଖବର ପାଇ ଘଟଣାସ୍ଥଳରେ ଆଠଗଡ଼ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଆଠଗଡ଼ରୁ ଯାହା ଖବର ଆସି ପହଞ୍ଚୁଛି, ବଡ଼ ଭୂଇଁ ପଞ୍ଚାୟତର ଦୁଇ ସାହି ମଧ୍ୟରେ ଗୋଷ୍ଠୀ କନ୍ଦଳ ଦେଖାଦେଇଛି ଏବଂ ବୋମା ମାଡ଼ ସହିତ ଢେଲା ମାଡ଼ ଭଙ୍ଗାରୁଜା ହୋଇଛି। ଚାରି ଗୁରୁତର ରହିଛନ୍ତି। ଆପଣମାନେ ଫାଷ୍ଟ ଭିଜୁଆଲ୍ ଦେଖିପାରୁଛନ୍ତି, ଅର୍ଗସ ମାଧ୍ୟମରେ ଦଶ ଜଣ ବର୍ତ୍ତମାନ ଆହତ ରହିଛନ୍ତି। ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ନିଆଯାଇଛି। ପୋଲିସ ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରିଛି। ତେବେ ପ୍ରକୃତ କାରଣ କ'ଣ ଏକଥା ସ୍ପଷ୍ଟ ହୋଇପାରିନି, କିନ୍ତୁ କୁହାଯାଉଛି ପୂର୍ବ ଶତ୍ରୁତା କାରଣରୁ ଏସବୁ ହୋଇଛି ଏବଂ ଗୁରୁତର ଯେଉଁମାନେ ରହିଛନ୍ତି ସେମାନଙ୍କ ନାମ ଯାହା ରହିଛି ଲକ୍ଷ୍ମୀଧର ଜେନା, ଜିତେନ୍ଦ୍ର ଜେନା, ଜଳଧର ଜେନା ଏବଂ ପୁଷ୍ପଲତା ଜେନା। ଆପଣମାନେ ଫାଷ୍ଟ ଭିଜୁଆଲ୍ ଦେଖିପାରୁଛନ୍ତି ଅର୍ଗସ ମାଧ୍ୟମରେ ଦୀପାବଳିର ଦିନରେ ଅଘଟଣ। ଆଠଗଡ଼ରୁ ଏ ଖବର ଆସୁଛି, ବଡ଼ଭୂଇ ପଞ୍ଚାୟତର ଦୁଇ ସାହି ମଧ୍ୟରେ ଗୋଷ୍ଠୀ କନ୍ଦଳର ଯଦି ଦେଖିବା ଗୋଟେ ଉଗ୍ର ରୂପ ସାମ୍ନାକୁ ଆସିଛି। ତୁ ସିଧାସଳଖ ଆଠଗଡ଼ ଯିବା ଆମ ପ୍ରତିନିଧି ସନ୍ତୋଷ ପାରିକ ରହିଛନ୍ତି। ସନ୍ତୋଷ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିଲାଣି କି ପ୍ରକୃତ କାରଣ କ'ଣ ଥିଲା ଏବଂ ଯେଉଁମାନେ ଆହତ ବା ଗୁରୁତର ରହିଛନ୍ତି ସେମାନଙ୍କ ଅବସ୍ଥା ବର୍ତ୍ତମାନ କିଭଳି ରହିଛି? ହଁ ଦେଖନ୍ତୁ କମଳାକାନ୍ତ, ବର୍ତ୍ତମାନ ଆଠଗଡ଼ ଯେଉଁ ରହିଛି, ଆଠଗଡ଼ ଥାନା ଅନ୍ତର୍ଗତ ବଡ଼ଭୂଇ ପଞ୍ଚାୟତରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମା ମାଡ଼ ଘଟଣା ଘଟିଛି, ଯାହାଫଳରେ ଏଥିରେ ଦଶ ଜଣ ଆହତ ହୋଇଥିବା ବେଳେ ଚାରି ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ଯେଉଁ ଚାରି ଜଣ ଗୁରୁତର ଆହତ ହୋଇଛନ୍ତି ସେମାନଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ଯାହା ଜଣାପଡ଼ିଛି ଏବଂ ଖବର ପାଇ ଘଟଣାସ୍ଥଳରେ ଆଠଗଡ଼ ପୋଲିସ ପହଞ୍ଚି ବର୍ତ୍ତମାନ ତଦନ୍ତ ଜାରି ରଖିଛି। ଗୋଟିଏ ପଟେ ଯଦି କହିବା ପୂର୍ବ ଶତ୍ରୁତା ଗତ ଯେଉଁ ରହିଥିଲା ଭାଲୁକୁଣି ଓଷା ହେଉଥିଲା ସେହି ସମୟରେ ଯେଉଁ ରହିଛି ବଡ଼ଭୂଇଁ ପଞ୍ଚାୟତର ମଝି ସାହି ଏବଂ ଉପର ସାହି ମଧ୍ୟରେ ରହିଥିଲା ପୂର୍ବ ଶତ୍ରୁତା ଯେଉଁ ରହିଥିଲା ସେତେବେଳେ ଗଣ୍ଡଗୋଳ ଘଟିଥିଲା। ସେହି ଗଣ୍ଡଗୋଳ ଘଟଣାରେ ଉଭୟ ପକ୍ଷ ଯେଉଁ ରହିଛି ଦୁଇ ସାହି, ମଝି ସାହି ଏବଂ ଉପର ସାହି ମଧ୍ୟରେ ସମାଧାନର ସୂତ୍ର ବାହାର କରାଯାଇଥିଲା ଏବଂ ଗ୍ରାମରେ ଶାନ୍ତି ସ୍ଥାପନ କରାଯାଇଥିଲା। ତେବେ ଗତକାଲି ବିଳମ୍ବିତ ଗତକାଲି ଯେତେବେଳେ ଦୀପାବଳି ପର୍ବ ପାଳନ କରାଯାଉଥିଲା ସେହି ସମୟରେ ବାଣ ଫୁଟାକୁ ନେଇ ମଝି ସାହି ଏବଂ ଉପର ସାହି ମଧ୍ୟରେ ଯେଉଁ ରହିଥିଲା ଯେଉଁ ପୂର୍ବ ଶତ୍ରୁତା ତା ଭୟଙ୍କର ରୂପ ନେଇଥିଲା। ତେବେ ସେହି ସମୟରେ ଆଠଗଡ଼ ପୋଲିସ ପହଞ୍ଚି ରାତି ପ୍ରାୟ ନଅଟା ସମୟରେ ଉଭୟ ପକ୍ଷ ମଧ୍ୟରେ ସମାଧାନର ସୂତ୍ର ବାହାର କରିଥିଲା ଏବଂ ପୋଲିସ ମଧ୍ୟ ଫେରିଯାଇଥିଲା ଏବଂ ଗ୍ରାମବାସୀମାନେ ଦୀପାବଳିକୁ ଠିକ୍ ଠାକ୍ରେ ପାଳନ କରିଥିଲେ। କିନ୍ତୁ ଯେତେବେଳେ ଉପର ସାହିର ଲୋକମାନେ ଘରେ ଶୋଇଥିଲେ ପ୍ରାୟ ରାତି ବାରଟା ସମୟରେ ମଝି ସାହିର ପ୍ରାୟ ଦୁଇଶହରୁ ଉର୍ଦ୍ଧ୍ୱ ଯୁବକ ହାତରେ ବିଭିନ୍ନ ମାରଣାସ୍ତ୍ର ଧରି ଏବଂ ବୋମା ଧରି ବର୍ତ୍ତମାନ ଉପର ସାହି ଉପରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଚାରୋଟି ଘର ଭଙ୍ଗାରୁଜା କରିବା ସହିତ ଘରର ଗ୍ରିଲ୍ ଭାଙ୍ଗି ଘର ଭିତରେ ପଶି ଲୋକଙ୍କୁ ହଣା ହଣି କରିବା ସହିତ ବ୍ୟାପକ ମାଡ଼ ମାରିଥିଲେ ଏବଂ ଏଇ ଯେଉଁ ବୋମା ମାଡ଼ରେ ବର୍ତ୍ତମାନ ଦଶ ଜଣ ଆହତ ହୋଇଥିବା ବେଳେ ଚାରି ଜଣ ଗୁରୁତର ହୋଇ କଟକ ବଡ଼ ଡାକ୍ତରଖାନା ରେଫର ହୋଇଛନ୍ତି। ତେବେ ଏ ସମ୍ପର୍କରେ ଯେତେବେଳେ ଖବର ପାଇଲ ପୋଲିସ ସେତେବେଳେ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ତଦନ୍ତ ଜାରି ରଖିବା ସହିତ କିଭଳି ଭାବରେ ଗ୍ରାମରେ ଶାନ୍ତି ସ୍ଥାପନ କରିବ ସେଥିପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି। ତ ଆମେ କମଳାକାନ୍ତ ବର୍ତ୍ତମାନ ଅଛୁ ସେହି ବଡ଼ଭୂଇ ପଞ୍ଚାୟତର ଉପର ସାହିରେ, ଦେଖିପାରୁଥିବେ ଚିତ୍ର ଏଇ ଦେଖି ଦେଖନ୍ତୁ ବର୍ତ୍ତମାନ ପୋଲିସ ଫୋର୍ସ ମୁତୟନ କରାଯାଇଛନ୍ତି ଗ୍ରାମରେ, କିଭଳି ଭାବରେ ଗ୍ରାମରେ ଶାନ୍ତି ସ୍ଥାପନ କରାଯିବ କାରଣ ଇଏ ଦୀର୍ଘ 20-21 ବର୍ଷ ଧରିକି ଏଇ ଗଣ୍ଡଗୋଳ ଚାଲିଛି। ତ ଯେଉଁଭଳି ଭାବରେ କଥା କହିବା ଏଇଠି ଯେଉଁ ଘରେ ପଶିକି ହାଣିଛନ୍ତି ତାଙ୍କଠୁ ବର୍ତ୍ତମାନ ପ୍ରତିକ୍ରିୟା ନେବା, କ'ଣ ଥିଲା କାଲି ରାତିର ଘଟଣା କହିବେ ଆଜ୍ଞା? ତାର ହେଉଛି ଯେଉଁ ଆମେ ଘରେ ପଶିଛୁ ସିଏ ହିଆଡ଼ୁ ସୋଦାବୋଦା କରିକି ହେକର ଗିଙ୍ଗି ବାଡ଼େଇଲେ, ହେକର ଯେମିତି ନ ଫିଟିଲା ଏଇଟାକୁ ବାଡ଼ିକି ପଶିଗଲେ, ପଶିଗଲେ ମୋ ପୁତୁରାକୁ ବାଡ଼େଇଲେ, ଯେଉଁ ନିଟୁ ଟୁକୁ ଆଉ ପାଚିଆ ଆଉ ମାନେ ଯେଉଁ ବାଇଆ ଆଉ ଯେଉଁ ଇଏ ହାପି ଏଇଟିକ ବାଡ଼ିଆ ମାରିଆ କଲେ, ଯଦି ବାଡ଼ିଆ ମାରିଆ କଲେ ଘର ଭିତରେ ପଶିକି ସାର ବାଡ଼େଇକି ଏଇଆଡ଼େ ନେଇକି ପକେଇଦେଲେ, ପକେଇଦେଇକି ସେଠୁ ତାଙ୍କ ଦାଦି ଯେମିତି କହିଲେ କହିଲେ ର ବୁଝିବା ବାରାନି ର ବୁଝିବା ତାଙ୍କୁ ସେଠୁ ବାଡ଼େଇଲି। ମୋର ଏଇ ହାତଟା ଫାଟିଯାଇଛି ଆଉ ପୁତୁରାକୁ ବାଡ଼େଇଛନ୍ତି ତା ଗୋଡ଼ ହାତ ମୁହଁ ଫୁହଁ ସବୁ ସେ କଟକ ମେଡ଼ିକାଲରେ, ଆଉ ତା ଦାଦିକି ତ ବାଡ଼େଇଛନ୍ତି ଯେ ତାଳୁ ଫାଟିକି ହାତ ଫାତ ଇଏ ହେଇକି ସାର ବଡ଼ ଦେଖନ୍ତୁ ମୁଁ ଆଣିକି ଦେଖାଉଛି। ମୁଁ କଣ କହିବି ସେ ଯାହା କହିବେ ସବୁ ପୁଅମାନେ କହିବେ ମୁଁ କଣ କହିବି।
ଯୋଉଭଳି ଭାବରେ ଶୁଣୁଥିଲେ ଯୋଉ ମହିଳା ଜଣକ କହୁଥିଲେ ରାତି 12ଟା ସମୟରେ ତାଙ୍କ ଘର ଭିତରେ ବସି ଧନ୍ୟବାଦ ସନ୍ତୋଷ ବାରେଇ ରହିଥିଲା ଆମ ପ୍ରତିନିଧି ଆଠଗଡ ସିଧାସଳଖ ଚିତ୍ର ଆପଣଙ୍କ ନିକଟରେ ରଖୁଥିଲେ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।